ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅପରାଜିତା ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ସେଥିପାଇଁ ସକାଳୁ ସକାଳୁ ଆମର ମାଛ ଆସିସାରିଛି ଆଉ ଚିଙ୍ଗୁଡ଼ି ମାଛ ଏପଟରେ କଟା ହେଉଛି ଆଉ ଏପଟରେ ମହୁରାଳି ମାଛ ବି ଆସିଛି। ଏମିତି ଛୋଟ ଛୋଟ ମାଛକୁ ଭଲ ଭାବରେ ଫାଷ୍ଟ ସଫା କରିକି ତାପରେ ଭାଜିବା। ଆଜି ଭଲ ମାନେ ଆଇଁଷ ବାରରେ ପଖାଳ ଦିବସ ପଡ଼ିଛି। ଆଜି ବୁଧବାର ଅଛି, ଭଲ ବାର। ଆଉ ପଖାଳ ସାଙ୍ଗରେ ତ ଏଇ ଛୋଟ ମାଛ ଭଜାଟା ଖାଇବାକୁ ବହୁତ ଭଲ ଲାଗିବ। ତା ସାଙ୍ଗରେ ଚୁଙ୍ଗୁଡ଼ି ଆଉ ଆଉ ଅଲଗା ଅଲଗା ଆଇଟମ୍ କରିକି ପଖାଳ ଦିବସରେ ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଏମିତି ତ ପଖାଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ, ଆଉ ଡେରି ନକରି ଶୀଘ୍ର ଶୀଘ୍ର ମାଛ ସବୁ ଭାଜି ନେବା ଆଉ ଏପଟରେ ପଖାଳ ବି ରେଡ଼ି କରିଦେବା, ଟିକେ ଛୁଙ୍କ ପଖାଳ। ଆଉ ଏପଟରେ ଚିଙ୍ଗୁଡ଼ି ମାଛ ଭଜା ବି ସରିଗଲା। ତାପରେ ମୁଁ ମହୁରାଳି ମାଛକୁ ଭାଜୁଛି। ତାପରେ ଟିକେ ଶୁଖୁଆ ବି, ଶୁଖୁଆ ତ ଆହୁରି ଲୋକଙ୍କର ପ୍ରିୟ। ପଖାଳ ସହିତ ଶୁଖୁଆ ବି ଟିକେ ଭାଜିବା ଆଉ ତା ସହିତ ଏଇ ଟମାଟର ବାଇଗଣ ପୋଡ଼ିକି ପଖାଳ ଖାଇବା। ଏପଟେ ଦେଖନ୍ତୁ, ମୋର ପୁରା ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ଆଉ ଛୁଙ୍କ ପଖାଳ ସହିତ ଟମାଟର ଚକଟା, ବାଇଗଣ ଭର୍ତ୍ତା ଆଉ ତା ସହିତ ଚୁଙ୍ଗୁଡ଼ି ଛେଚା ଆଉ ତା ସହିତ ଛୋଟ ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ତା ସହିତ ଶୁଖୁଆ ବି ଭଜା ହେଇଛି। ଆଉ ସୋରିଷ ମସଲା ଦିଆ ହେଇ ଶୁଖୁଆ ହେଇଛି ଆଉ ତା ସହିତ ଶାଗ ଭଜା ଆଉ ବାଇଗଣୀ ହେରିକା। ଇଏ ପୁରା ମୋର ପଖାଳ ଥାଳି ଏବେ ରେଡ଼ି ହେଇଗଲା।